शुभ सकाल आजि दिन पंचांग, आजि, आज श्री श्वेतवराह कल्पर वैवस्थ मन्वन्तर द्वितीय परार्ध उत्तरायण शीत तु पौषमास तिथि सोमबार चुकाब्द पाँच हजार एक सह विक्रम संबत,

ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଲା ପିତାମାତାଙ୍କ ସେବା ଈଶ୍ୱରଙ୍କ କୃପାଲାଭ ତଥା ସୁଖୀ ହେବାର ଏହା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ ସଂସାରରେ ଏହାଠାରୁ ଭଳି ପବିତ୍ର ଓ ବଡ଼ କର୍ତ୍ତବ୍ୟ କିଛି ନାହିଁ ଯାହାକି ସୁଖୀ ମଣିଷର ସାଧନ ଭାବେ ବିବେଚିତ ହୋଇଥାଏ ସଂସାରରେ ପ୍ରତ୍ୟକ୍ଷ ଚାରିଦେବତା ହେଉଛନ୍ତି ପିତା ମାତା ଗୁରୁ ଓ ଅତିଥି ଆମ ସଂସ୍କୃତିରେ ଏହି ଚାରିଗୁରୁଙ୍କର ଜୟଗାନ କରି କୁହାଯାଇଛି ଯେ ମାତୃ ଦେବୋଭବ ପିତୃ ଦେବୋଭବ ଆଚାର୍ଯ୍ୟ ଦେବୋଭବ ଅତିଥି ଦେବୋଭବ ମାତା ପିତା ହେଉଛନ୍ତି ଈଶ୍ୱରଙ୍କର ପ୍ରତ୍ୟକ୍ଷ ସ୍ୱରୂପ ତୁମେ ସାରା ଜୀବନ ଜପ କର ମାଳି ଗଡ଼ାଅ ତପସ୍ୟା କର ଯଦି ପିତାମାତାଙ୍କ ସେବା ନକରି ତାଙ୍କୁ ଅବହେଳା କରିବ ତାଙ୍କୁ ଅସଦ୍ ବ୍ୟବହାର କରିବ ତେବେ ତୁମର ସବୁ ତପସ୍ୟା ବିଫଳ ହେବ ତୁମର ମଙ୍ଗଳ ହେବ ନାହିଁ ସଦ୍ଗୁରୁ ଶ୍ରୀ ସାଇନାଥଙ୍କର ଏହି ବାଣୀରୁ ପିତାମାତାଙ୍କର ଶ୍ରେଷ୍ଠତ୍ୱର ପରିଚୟ ମିଳିଥାଏ ପିତାମାତା ହେଉଛନ୍ତି ପରମାତ୍ମାଙ୍କର ପ୍ରତ୍ୟକ୍ଷ ସ୍ୱରୂପ ପିତାମାତାଙ୍କଠାରେ ଯାହାର ଭକ୍ତି ଭାବ ନଥାଏ ସେ ନିତି ମନ୍ଦିରକୁ ଯାଇ ଭକ୍ତି ସହକାରେ ଯେତେ ଆରାଧନା କଲେ ବି ତାହା ନିଷ୍ଫଳ ପ୍ରତିପାଦିତ ହୋଇଥାଏ ପିତାମାତା ହେଉଛନ୍ତି ମର୍ତ୍ତ୍ୟମଣ୍ଡଳର ଜୀବନ୍ତ ଠାକୁର ଶାସ୍ତ୍ରରେ ମଧ୍ୟ ଏହିପରି ଉଲ୍ଲେଖ ଅଛି ଯେ ଯିଏ ପିତାମାତାଙ୍କୁ ପରମାତ୍ମା ମନେକରି ତାଙ୍କର ସେବା ପୂଜା କରିଥାନ୍ତି ସ୍ଵୟଂ ପରମାତ୍ମା ସେହି ପୂଜାକୁ ଗ୍ରହଣ କରିଥାନ୍ତି ମାତା ପିତାଙ୍କ ସେବା ହେଉଛି ସର୍ବୋତ୍ତମ ସର୍ବଶ୍ରେଷ୍ଠ ଓ ମହାନ ପୁଣ୍ୟକର୍ମ ଅନେକ ଯଜ୍ଞ କଲେ ଯେଉଁ ପୁଣ୍ୟ ମିଳେ ପିତାମାତାଙ୍କ ସେବାରେ ତତ୍ତ୍ୱାଧିକ ପୁଣ୍ୟ ଫଳ ସୁଲଭ ହୋଇଥାଏ ପୁଣ୍ଡଲିକ ଥିଲେ ଏହିଭଳି ଜଣେ ପିତୃମାତୃଭକ୍ତ ବର୍ଣ୍ଣିତ ଅଛି ଯେ ସେ ଶ୍ରୀକୃଷ୍ଣଙ୍କୁ କେବଳ ଅବସର ସମୟରେ ହିଁ ସ୍ମରଣ କରୁଥିଲେ ମାତ୍ର ବିଧିବଦ୍ଧ ଭାବରେ କୌଣସି ପୂଜାର୍ଚ୍ଚନା କରୁନଥିଲେ ଏକଦା ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ପିତୃମାତୃଭକ୍ତିର ପରୀକ୍ଷା ନେବା ପାଇଁ ତାଙ୍କ ଦ୍ୱାର ଦେଶରେ ଉପସ୍ଥିତ ହୋଇ ତାଙ୍କ ନିକଟକୁ ଆସିବା ପାଇଁ ଡାକିଥିଲେ ପୁଣ୍ଡଲିକଙ୍କୁ ପରୀକ୍ଷା କରିବା ପାଇଁ ପ୍ରଭୁ କହିଥିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ତୁମ ଦ୍ୱାର ଦେଶରେ ଦଣ୍ଡାୟମାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ଘର ଭିତରେ ଥିବା ପୁଣ୍ଡଲିକ କହିଥିଲେ ପ୍ରଭୁ ମୁଁ ଆପଣଙ୍କୁ ଏଇଠାରୁ ପ୍ରଣାମ କରୁଛି ମୋ ଦ୍ୱାରକୁ ଆସିଥିବାରୁ ମୁଁ ବହୁତ ଖୁସି ଏହା ମୋର ପରମ ସୌଭାଗ୍ୟ ଅଟେ ଏବେ ମୋ ପିତାମାତାଙ୍କ ସେବାରେ ବ୍ୟସ୍ତ ଅଛି ଆପଣ ଟିକିଏ ଅପେକ୍ଷା କରନ୍ତୁ ତାଙ୍କ ସେବା ଯେହେତୁ ମୋର ପ୍ରଥମ କର୍ତ୍ତବ୍ୟ ଏହା ସାରିଲା ପରେ ମୁଁ ଯିବି

କାରଣ ପିତୃମାତୃଭକ୍ତଙ୍କ ନିକଟକୁ ସେ ସ୍ଵୟଂ ଆକର୍ଷିତ ହୋଇ ଆସିଥାନ୍ତି ବାସ୍ତବରେ ବିବେକ ହେଉଛି ଶ୍ରେଷ୍ଠ ଧର୍ମୋପଦେଷ୍ଟା ସମୟ ଶ୍ରେଷ୍ଠ ଶିକ୍ଷକ ପୃଥିବୀ ଶ୍ରେଷ୍ଠ ପୁସ୍ତକ ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଭଗବାନ କିନ୍ତୁ ନଶ୍ୱର ସଂସାରରେ ଶ୍ରେଷ୍ଠ ସମ୍ବଳ ହେଉଛି ପିତାମାତାଙ୍କର ସେବା ଯାହାର କି କୌଣସି ତୁଳନା ନାହିଁ